ସେଇଟା ଖାଇବୁ ରହ ବାବରେ କି ଖୁସି ଖାଇବୁ ରହ ରହ ସେଇଟା ସେଇଟା ଷ୍ଟାଣ୍ଡ ଅପ୍ ଷ୍ଟାଣ୍ଡ ଅପ୍ ଷ୍ଟାଣ୍ଡ ଅପ୍ ଠିଆ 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 ହଁ ଶୋଇପଡ଼ି ଶୋଇପଡ଼ ସେଠି ଶୋଇପଡ଼ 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 ଏଇଟା ଏଡ଼ିଆ କମ୍ ଏଡ଼ିଆ ମୁଁ ନେଇକି ଆଉଛି ସେଇଟା ଥା ମୁଁ ରୁଟି ନେଇକି ଆଉଛି ସେଇଟା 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 ମୁଁ ନେଇକି ଆଉଛି ଥା ସେଇଟା ମୁଁ ନେଇକି ଆଉଛି ସେଇଟା ସେଇଟା ଅଛି ସେ ସେଇଠି ନେଇକି ଆଉଛି ଓଇ ଅଛୁ ନେ ରୁଟି ଆଣି ଖାଇବୁ ଠିଆ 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 ରୁଟି ଖାଇବୁ ରୁଟି ଉଠି ଯାଉ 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 ଖୁସିରେ ଖା ଆହୁରି ଅଛି ଖା ଖାଇଲେ ଖାଇଦେ ମୁଁ ଯାଉଛି ଖା ତୁ ଖା ଖାଇକି ଶୋ ମୁଁ ଚାଲିଲି